नमस्कार जय जगन्नाथ। स्वागत करछि आम चैनल कैंसर जोनी चैनल को। वीडियो टिके मूलरु शेष जाय देखिबे काहेकि जानछथि एकदम इंटरेस्टिंग स्टोरी अछि। कौन जानछथि आज एमिति भद्र महिलांकर मुखामुख खोलुछि जे कि मो पछरे काहेकि लागिछथि आ तांकु किए मो पछरे लगैछथि। तो सेइटा खोलिबा पूर्वरु मु आपनक आगरे मोर एक खुशीटा जाहिर करुछि। से खुशीटा कौन जानछथि पूरा इत्ते दूर सुरटरु सुभाष कुमार मो पई केते गुडे जिंस पठैछथि। देखंतु फ्लिपकार्ट रे आसीछि, देखंतु थम्सअप आसी जोटा कि मोर बहुत फेवरेट किंतु अल्प पिए। आ सबुठारु फेवरेट सुभाष कुमार सुभाष बाबू जानी मोर हूँ काजू, जोटा कि मुझ दिन राति सब बेले खाए। आ मोर काजू सबुठ पसंद तेणु मुझे बहुत बहुत धन्यवाद दौची। आउ अंकल चिप्स देखते देखूँ चॉकलेट्स देखते एक्चुअली पांचटा चॉकलेट आसला गोटाए मुझे खाई तो चारटा अच्छी। तो सुभाष बाबू को मो तरफ बहुत बहुत धन्यवाद आशीर्वाद एत दूर माँपाई एत जिनस पठाई। तो थैंक यू थैंक यू थैंक यू थैंक यू सो मच। सुभाष बाबा को भी समस्त मो तरफ धन्यवाद देवे। मुझे विषय आज कह हूँ तनुजा स्वाई। देखते मुझे सैड्रे सब फोटो दे दीपटे तो आपण मैंने फोटो देखिपे कारण मुझे तनुजा स्वाई ना आगुरी गोटे वीडियो करी यही खराब कमेंट्स लगे। तो जदि आपण मैंने पूरा डिटेल्स मूलर जानवाक चाहते तेल डेस्क्रिप्शन में मुझे लिंक देखा से पुणा भिडटा के भी सर्च कर देखिपर ये हूँ तनुजा स्वाई। आउ गोटे जो छोट कुनी पुआ सुंदर गुलगुलिया पुओटे अच्छे से पुह ताने तनुजा स्वाई ओब्वियसली जड़े गोटे माँ सर्वप्रथमें गोटे माँ नारी एवं गोटे माँ आठार अधिका प्रमाण आ कि दबा को चाहूनी। आउ गोटे कथा एक्चुअली सी जिते मतलब खराब कमेंट्स देना तो मुझे भाविली ये मैडम मो पचर कहीं लगी तो किसी डाटा मुझे कलेक्ट कली जमती पड़सा घर साही छकु गाँव रु तो सब कलेक्ट कली। सी हूँ आम तीर्तोल सारला एकेडमी स्कूल स्टूडेंट आउ केन्द्रापड़ार भी घर आउ एबे कोडे प्रेजेंट रे कटक रे आउ से कोडे एमसीए करिसेंती हाईली एजुकेटेड पर्सन से गोटे किंतु एमती लो काम करिया पई से केबे पछेई नांती किंतु तीर्तोल ए जो वर्डटा सुनु नांती तीर्तोल तो आपण माने गेस कर दियंतु तीर्तोलटा कोउठी को जगह मो संगरे कोउठी जॉइंट अछि। तो आपण माने प्रथम बुझी सी हूँ सारा एकेडमी हाई स्कूल रो स्टूडेंट तीर्तोल रो तो एटा हूँ तांकर परिचय। तो मैडम कर तो परिचय पाइले एबे आसंतु तांकर मो संगे संपर्कटा कौन काहेकि से मो संगे एत शत्रुता भाव करुचंती मो संगे संपर्कटा या मु गोटे मटन रेसीपीटा काली देथिली जो मैंने भी नुआ अच्छा जदि जाणी चाहते मुझे डेस्क्रिप्शन में लिंक देदेवि आपण मैंने देखिपारती बढ़िया रेसीपी किंतु मैडम सतरे किसी कमेंट्स देते जहाँपाई मुझे गोटे आगुरी भी गोटे भिड करी मुझे जोटा भी डेस्क्रिप्शन में लिंक देखिए आपने देखिए जी सी मतलब कैसे खराब करी किंतु सी जो खराब करी कमेंट्स देते तार उत्तरटा कौन कौन ना मुझे पढ़ुचे आपण मैंने देखु से मत लिखी चिकन मटन तो सब बेले खाऊ खाली कौच मो पाखे पैसा ना ठीक अच्छे। तो मत यहाँ दुख जी लगे ना बहुत खुशी लगे तापर कमेंट्स पड़ी कहीं जानते मो पर पुओ झी मैने मो पर सदस्य सदस्य मैने एमती उत्तर दे जोटा कि मो छाती कुंडे मोट हो गला मार समस्त अच्छा फुका टे चशमाटा देलु पड़ी हूँ तो टे चशमाटा लगे दिए छोट छोट अक्षर आखि पूरा तो चशमाटा मुझे पिंधि दिए। तो आपण को मो पर लोक मैंने कमेंट्स देखते तो मो मटन खेलटा मैडम को टे बहुत खराब लगला कहीं कहूँ मैडम विषय आउ गोटे कथा कह दस मस पूर्व गोटे भिडियो अच्छी मो बापा बर्थडे थी तो से मैडम मत मो बापा बहुत विश कर मत भगवान आपन को बहुत खुशी से रखत कमेंट्स देखते आते बहुत धन्यवाद देती जय जगन्नाथ कर आम रिलेसनटा बहुत बढ़िया था। तो दस मस रु आतर आ गोटे आम क्वेश्चन एंड आंसर मो पुअर मोर छात पर गोटे भिड कर एगार मस ते से भी सी कमेंट्स बढ़िया देखते तो आपने चाहिए सर्च करें क्वेश्चन एंड आंसर
तो मैडम मो संगे बढ़िया व्यवहार कर मुझे ये सुंदर भी धन्यवाद भी दे तो दस मस भितर मैडम कर एमती कौन असुविधा मुझे करदेली तो जो लगी मैडम मोर एत जोर शत्रु हो गए आप चिंता कर दस मस भितर मो हजबैंड जा हजबैंड गला भितर मोर बहुत निजर है लोक शत्रु पाल्टी जाए कि मोप बहुत उपरको उठी आरको उठी गला मत गोटे किक दे से मैंने शत्रु हो जा मो लगे आज निजर गोटे परिचय कर तो से मैने शत्रु होगले बोली तो तनुजा मैडम कर मे भी शत्रु होगली आसतु एत नगपी आम पढ़ीदे तो मैडम लिखी थे चिकेन मटन तो सब बेले खाऊ खाली कौच मो पाखे पैसा ना ठीक अच्छे तापरे इट्स योर मिकुन ताक आंसर दे असुविधा कौन है आंटी जो थे खुशी पाँच से करूँ प्रॉब्लम कौन आपण भलिया लोक मान सब लोक मान ब्लेम कर भगवान को डरतु जय जगन्नाथ कर तो मिकुन को बहुत बहुत धन्यवाद ए माँ तरफ गोटे बढ़िया कड़ा जवाब देपर दे कौन आरब्य हाँ जड़े कमेंट दे फैमिली ब्लॉग्स गोटे मुझे पढ़ी पारे लगि लगि रही एत फालतू लोक अच्छा दुनिया रे छी किए भलेरे रे खाइले देहरे जाऊनी छी तो फर्स्ट क्लास एटा ही प्रकृत उत्तर तापर आउ जो दे श्वेतांजलि नायक सी दे आपण दौं पैसा केमी लोक सबू अच्छा कांदिले कहे मिछरे कांदुची दुख किछि नै आउ भले रहिले देहरे जाऊनी आपण मानकर माने कौन जाऊँ बोली श्वेतांजलि नायक दे तो आपण मैंने शुणिले तापर गोटे नेक्स्ट आउ गोटे पेज को जाऊँ तो तापर दे आउ जो कमेंट दे मो पर आपणकर कौन है से जहाँ खाइले भगवान साहु बैड कमेंट्स देवा छाड़ू दयाक मिस तनुजा बहुत बहुत धन्यवाद जो मैंने मो तरफ एत सुंदर कमेंट देपर आकाशु आउ जन दे तुमर कौन गला तुम्हें दौच कि भेरी गुड यहाँ हूँ परफेक्ट आंसर तापर आकाशु पुणी दे तनुजा निज लिमिट भितर रुह यत कथा शुणुच भर्ती कौटी करुच तुमको किए कहता वीडियो देखा को फर्स्ट क्लास मो पर मत एत भल पाता लोक तनुजा मैडम को फर्स्ट क्लास आंसर आ गोटे अच्छे अनिता राउत से देखते तनुजा तुम्हें पुणी आसीगल ओला जुकीटा तुम तुम्हें ओला जुकीटा कि तुम्हें पाई पैसा तुमको दौची ना तुम्हें तुम्हें पैसा दौ तुम घर लोक दौरान तुम्हें माँ को वीडियो कौन पाई देखु से तो तुमको रिक्वेस्ट कर वीडियो देखा यहीटा हूँ मो मनर कथा प्रकृत में बहुत धन्यवाद मुझे ये थैंक यू भी कही आउ गोटे देखु श्वेतांजलि नायक पुणी लिखिं अच्छा आपण से तनुजा मैडम टी कहीं गोटे हस चित्र देते भल आप निजे निजी को टी देखु श्वेतांजलि नायक देपर पुणी श्वेतांजलि नायक देपण केते टंका नहीं माउसी को बदनाम करने वेरी गुड फैंटास्टिक श्वेतांजलि यहीटा ही मो मनर कथा प्रकृतर से किसी पैसा नहीं किसी चल प्रोब्लेम थी कि कौन जोटा पैसा नहीं भल लोक बदनाम करवा कम पैसा इनकम कर गोटे भल उपाय भाई जाणिले आपण महान हो आप महान हो वेरी गुड श्वेतांजलि जोटा कि मो मन को पाइला आपण कमेंट्स तापर अभी पंडा लिखिंट तनुजा तुम मुहर लाज सरम कि अच्छी ना सब पोड़ी खाइल मितुना मैडम जिते कष्ट से अमृत किणिकी खाइले भी कमेंट दबा कथा नुह प्रकृतर आपण कमेंट शुणिकी अभी पंडा मो छाती फाटी उठिला माने खुशी रे प्रकृतरे मत बुझी पारुथबा मो परिवार सदस्य ही बुझे आउ कि बुझीपे निरुपमा महापात्र लिखिं आपणकर कौन है से जहा खाइले भगवान तांकु साहुंतु बैड कमेंट्स देवा छाड़ू दयाक मिस तनुजा कमेंट शुणिले आपरे मु आपण को पुणी कहबी तनुजा मैडम कौन आर आंसर देखते आ मुझे भी डिस्क्राइब करदेवी तनुजा मैडम एमती जन पर्सनालीटी
ଯିଏକି ହୁଏତ ନିଜ ପରିବାର ଚଳେଇ ପାରିବାକୁ ଏତେ କଷ୍ଟ ହେଉଛି, ଯାହା ଅନ୍ୟଠାରୁ ପଇସା ଖାଇ କିଛି ଲାଞ୍ଚ ଖାଇ ତ ମୋତେ ମୋ ପିଛାରେ ଲାଗିଯାଇଛନ୍ତି। ଶୁଣନ୍ତୁ ତନୁଜା ମ୍ୟାଡ଼ାମ, ଆପଣ ମୋର କିଛି ବିଗାଡ଼ି ପାରିବେନି। ମୁଁ ମଟନ୍ ଖାଏ, ଚିକେନ୍ ଖାଏ, ଯେମିତି ବି କହିଛନ୍ତି ଅମୃତ ଖାଏ, ଆପଣ ମୋର ବନ୍ଦ କରିପାରିବେନି ଖାଇବାଟା। କାରଣ ମୋ ସାଙ୍ଗରେ ମୋର 215,000 215,500 କେତେ ପରିବାର ମୋର ଅଛନ୍ତି। ତ ଆପଣଙ୍କର ଚ୍ୟାନେଲରେ ମୁଁ ଦେଖିଥିଲି ମେ ବି ଗୋଟେ ସବସ୍କ୍ରାଇବର ଆଉ ଗୋଟେ ଭିଡ଼ିଓ ପଡ଼ିଛି, ଆଉ ଆପଣଙ୍କର ଗୋଟେ ପୁଅ ଅଛି। ମା ହେଇକି ଏତେ ତଳକୁ ଖସି ଯାଆନ୍ତୁନି କି ଏତେ ଅନ୍ୟାୟ କରନ୍ତୁ ନାହିଁ କି କାହା ଆତ୍ମାକୁ କଷ୍ଟ ଦେଇ ଏଇ ଯେଉଁ ଲୁହଟା ବୋହୁଛି ନା, ତ ଆପଣଙ୍କ ଉପରେ କି ଆପଣଙ୍କ ପୁଅ କି ଆପଣଙ୍କ ପରିବାର ଉପରେ ପଡ଼ିଯିବ। ତ ମୁଁ ଆପଣଙ୍କୁ ନେକ୍ସଟ କହୁଛି, ତାହେଲେ ଆସନ୍ତୁ ଦେଖିବା ଏଇ ମହିଷୀ ମହିଳା ତନୁଜା ସ୍ୱାଇଁ, ମହିଷୀ ମହିଳା ମ୍ୟାଡ଼ାମ ଜଣକ କ'ଣ ଉତ୍ତର ଦେଇଛନ୍ତି ଲୋକଙ୍କର। ଲେଖିଛନ୍ତି, ଯେଉଁମାନେ ମୋ କମେଣ୍ଟର ରିପ୍ଲାଏ ଦେଇଥିଲେ ସେମାନଙ୍କୁ କହୁଛି ମୁଁ, ଭେରି ଗୁଡ଼, ଫାର୍ଷ୍ଟ କ୍ଲାସ୍ ଉତ୍ତର। ଏଇ ମାଆଙ୍କର ଭିଡ଼ିଓ ସବୁବେଳେ ଦେଖେ, ତାଙ୍କୁ ମୁଁ ହେଲ୍ପ କରିଛି। ଆରେ ବାହ, କେତେ ବଡ଼ ଆପଣ କାମ କରିଛନ୍ତି, ଆପଣ ମୋତେ ହେଲ୍ପ କରିଛନ୍ତି, ଆରେ ବାପରେ, ଜଣାପଡ଼ୁଛି। ଦିନେ ଖୁସିରେ ତାଙ୍କ ପାଖକୁ ଫୋନ୍ କରିଥିଲି, ସେ ମୋତେ ଏମିତି ବ୍ୟବହାର କଲେ ଯେ ସେହିଦିନଠାରୁ ମୋର ତାଙ୍କ ପ୍ରତି ଗୋଟେ ଖରାପ ଭାବନା ଆସିଯାଇଛି। ଆଚ୍ଛା ଆଚ୍ଛା, ଆପଣ ମୋତେ ଦିନେ ଫୋନ୍ କରିଥିଲେ, ମୁଁ ଆପଣଙ୍କୁ ପୁରା ଖରାପ ବ୍ୟବହାର କଲି, ଦଶମନ୍ତ ବେଳେ ଆପଣଙ୍କୁ ଜୟ ଜଗନ୍ନାଥ ନମସ୍କାର ଧନ୍ୟବାଦ ଦେଇଥିଲି, କିନ୍ତୁ ହଠାତ୍ ଆପଣଙ୍କର ଖରାପ ବ୍ୟବହାର କଲି, ଯେଉଁଟା ଆପଣ ମୋର ଶତ୍ରୁ ପାଲଟିଗଲେ। ଠିକ୍ ଅଛି, ତ ତାଙ୍କୁ ପ୍ରଭାତି ସାହୁ ଆନ୍ସର ଦେଇଛନ୍ତି, ନାଇଁ ଭଉଣୀ ସେ କିଛି ଟେନସନ୍ରେ ଥିବେ କି ଆଉ କିଏ ଉଠେଇଥିବ, ଆପଣ ସେମିତି କୁହନ୍ତୁନି। କ'ଣ ଉଠାଇଲା ନାହିଁ, କ'ଣ ହେଲା, ଫିର୍ ବି ଆମେ ଠାକୁରଙ୍କୁ ଡାକିବା, ସିଏ ଭଲରେ ରୁହନ୍ତୁ। ଥ୍ୟାଙ୍କ ୟୁ ପ୍ରଭାତି ସାହୁ, ଯିଏକି ମୋ ପାଇଁ ଭଗବାନଙ୍କୁ ଡାକୁଛନ୍ତି, ଆଉ ମ୍ୟାଡ଼ାମଙ୍କୁ, ତନୁଜା ମ୍ୟାଡ଼ାମଙ୍କୁ ଉତ୍ତର ଦେଇଛନ୍ତି। ତ ପୁଣି ତନୁଜା ମ୍ୟାଡ଼ାମ ଗୋଟେ ଆନ୍ସର୍ ଦେଇଛନ୍ତି, ହଁ ମୁଁ ବି ଠାକୁରଙ୍କୁ ତାଙ୍କ ପାଇଁ ଡାକୁଥିଲି, ଡାକିଥିଲେ ନା ତନୁଜା ମ୍ୟାଡ଼ାମ, ବହୁତ ଧନ୍ୟବାଦ, ମୁଁ ଆପଣଙ୍କ ଆଗରେ ମୁଣ୍ଡ ନୁଆଁଇଲି, ଯାହା ହଉ ଆପଣଙ୍କ ପାଇଁ ମୁଁ ବଞ୍ଚିଯାଇଛି। ହେଲେ ସେଦିନ କଥା ମୋତେ ବହୁତ ବାଧିଲା, ସେ ମାଆ ନିଜେ ହିଁ ଫୋନ୍ରେ କଥା ହେଉଥିଲେ ମୋ ସହିତ, ମୁଁ କେବେ ଭାବିନଥିଲି ସେ ଏମିତି ବି କଥା ହୁଅନ୍ତି। ଆଚ୍ଛା, ମୁଁ ଏମିତି ବି କଥା ହୁଏ ସେ କେବେ ଭାବିନାହାନ୍ତି, ମୋର ଦୁଇଟା ମୁଖା ବୋଧେ, ତ ସେ ମୁଖାଟାକୁ ସେ ଦେଖିଦେଲେ, ତାପରେ ଦେଇଛନ୍ତି, ତାପରେ ମ୍ୟାଡ଼ାମ ଜଣକ ପୁଣି ଗୋଟେ ଆନ୍ସର୍ ଦେଇଛନ୍ତି ମୋ ପାଇଁ, ଯେ ତୁମେ ଯଦି ତୁମ ଘରର ସବୁ କଥା ପୁରା ଦୁନିଆ ସାମ୍ନାରେ କହୁଛ, ସେ ବିଷୟରେ ଯଦି ଆମେ ପଚାରିଲୁ ସେଇଟା ଆମର ଭୁଲ, ଆପଣ ନିଜେ କୁହନ୍ତୁ ଭଉଣୀ। ସେ ମାଆ ମୋତେ କହିଲେ ତୁମେ କିଏ, ଏତେ ସବୁ ପଚାରିବାକୁ, ତୁମକୁ ସେ ଅଧିକାର ଦେଲା କିଏ, ତୁମର ଏତେ ସାହସ ହେଲା କେମିତି ମୋତେ ପଚାରିବାରୁ। ସେହିଦିନଠାରୁ ମୋର ତାଙ୍କ ପ୍ରତି ଗୋଟାଏ ଖରାପ ଧାରଣା ଆସିଯାଇଛି। ଆପଣମାନେ ଶୁଣିଲେ ସବୁ କମେଣ୍ଟସ, ମ୍ୟାଡ଼ାମଙ୍କୁ ବହୁତ ଖରାପ ଲାଗିଲା, ସେ ମୋତେ ଫୋନ୍ କରିଥିଲେ, ମୁଁ ତାଙ୍କୁ କୁଆଡ଼େ ବହୁତ ଖରାପ କରି ଗାଳି ଦେଲି। ଆପଣମାନେ ଯିଏ ବି ଏଥିରେ ଦେଖୁଥିବେ କେତେଜଣ କ'ଣ, ବହୁତ ଜଣ ମୋତେ ଫୋନ୍ କରନ୍ତି, ମୁଁ ଗୋଟେ ପେସେଣ୍ଟ, ତ ଯଦି ଖରାବେଳେ ଶୋଇଥିବି, ମୁଁ ତ କେବେ କାହାକୁ ଖରାପ ବ୍ୟବହାର କେବେ କରିନି, ଯଦି ବି ମୋତେ ବହୁତ କଷ୍ଟ ହୋଇଥିବ ମୁଁ କୁହେ ଯେ ମୁଁ ଏବେ ଶୋଇଛି, ମୋ ଦେହ ଭଲ ନାହିଁ, ମୋତେ 2 ଘଣ୍ଟା ଛାଡ଼ିକି କଲ୍ କରନ୍ତୁ, ରଖୁଛି, ଏଇଟା ବି କହିଛି, ଯିଏ ବି କେତେଜଣ ଏଥିରୁ ଜାଣିଥିବେ। ତ ସିଏ ତ ମୋତେ କେବେ ଫୋନ୍ କରିନାହାନ୍ତି, ଯଦି ସେ କହୁଛନ୍ତି ଫୋନ୍ କରିଛନ୍ତି ଯେ ମୁଁ ତାଙ୍କୁ ଏମିତି ବ୍ୟବହାର କଲି, ସେ କୁଆଡ଼େ ମୋତେ ସାହାଯ୍ୟ କରିଥିଲେ, ଆଚ୍ଛା ସିଏ ମୋତେ ସାହାଯ୍ୟ କରିଥିଲେ, ମୁଁ ତାଙ୍କୁ ଏମିତି ବ୍ୟବହାର କରିବା କଥା ନୁହେଁ। ମ୍ୟାଡ଼ାମ ଆପଣ ଆପଣଙ୍କ ଛାତିରେ ହାତ ଦେଇ, ଆପଣଙ୍କ ପୁଅ ମୁଣ୍ଡରେ ହାତ ଦେଇ କହିଲେ, ଆପଣ ଯଦି ପ୍ରକୃତ ସେ ପୁଅକୁ ଜନ୍ମ କରିଥିବେ ତାହେଲେ ପୁଅ ମୁଣ୍ଡରେ ହାତ ଦେଇ କୁହନ୍ତୁ ଯେ ଆପଣ ମୋତେ କ'ଣ ଫୋନ୍ କରିଥିଲେ, ମୁଁ ଆପଣଙ୍କୁ ଏମିତି ବ୍ୟବହାର କରିଥିଲି, କେଉଁ ପରିବାର ବିଷୟରେ ଆପଣ ମୋତେ କହିଲେ ଯେ ମୁଁ ଆପଣଙ୍କୁ ଗାଳି ଦେଲି, ଆଉ ବାକି ରହିଲା ଯେଉଁ କହିନାହାନ୍ତି ଆପଣ ମୋତେ ସାହାଯ୍ୟ କରିଥିଲେ, ଏମିତି 50 ଜଣ କହୁଛନ୍ତି। ସାହାଯ୍ୟ କଲା ପୂର୍ବରୁ ଟର୍ମ ଆଣ୍ଡ କଣ୍ଡିସନ କିଛି ଥିଲା କି, କଣ୍ଡିସନ୍ସ ଆପ୍ଲାଏ କିଛି ଲେଖିଥିଲେ କି, ତ ମୁଁ ସେତେବେଳେ ଦେଖିଥାନ୍ତି ଯେ କଣ୍ଡିସନ୍ସ ଆପ୍ଲାଏ ଅଛି ଯେ ଆମେ ସାହାଯ୍ୟ କଲୁ, ଆମେ ଉଠ କହିଲେ ଉଠିବୁ, ବସ୍ କହିଲେ ବସିବୁ, ନାଚ କହିଲେ ନାଚିବୁ, ତ ମୁଁ ହୁଏତ ପଇସାଟିକୁ ଆକ୍ସେପ୍ଟ ନ କରିଥାନ୍ତି, କଣ୍ଡିସନ୍ ଅଛି ନା, ତ ଆପଣ ତ ସେମିତି କିଛି କଣ୍ଡିସନ୍ସ ଆପ୍ଲାଏ କରିନଥିଲେ, ତ ମୁଁ ପଇସାକୁ ଆକ୍ସେପ୍ଟ କରିଛି, କାରଣ ମୁଁ ସେତେବେଳେ ମାଗିଥିଲି, ମୋର ପ୍ରୋବ୍ଲେମ୍ ଥିଲା, ମଣିଷକୁ ଯେତେବେଳେ ଦରକାର ହୁଏ ସେ ଭିକ ମାଗେ, ତ ମୁଁ ମାଗିଥିଲି, ତ ଆପଣ ଭିକ ଦେଇଥିଲେ, ତ ଦେଇଛନ୍ତି ବୋଲି
କ'ଣ ଆପଣ ଯାହା ନେଇ ତାହା କରିପାରିବେ? ଆପଣ ତ ମୋତେ ଫୋନ୍ କରିନାହାନ୍ତି। ଆପଣ ଏତେ ଯେଉଁ ମିଛ କହୁଛନ୍ତି, ଆକ୍ଚୁଆଲି ଗୋଟେ କ'ଣ ଜାଣିଛନ୍ତି? ଆପଣଙ୍କର ସେ ସଂସ୍କାର ପାଇନାହାନ୍ତି ଆପଣଙ୍କ ବାପା ମାଆଙ୍କ ଠାରୁ, ଯେଉଁଥିଲା କି କାହାକୁ କେମିତି ବ୍ୟବହାର କରାଯାଏ ଆଉ କାହା ନାଁରେ କେମିତି ମିଛ କୁହାଯାଏ ସେଇଟା ଜାଣିନାହାନ୍ତି। ଆଉ ମୁଁ ସେତିକି ସଂସ୍କାର ପାଇଛି, ମୋତେ ଯଦି ଗୋଟେ ଟଙ୍କା କିଏ ସାହାଯ୍ୟ କରିଥିବ ନା, ମୁଁ ମଲା ପର୍ଯ୍ୟନ୍ତ କ'ଣ ମୋ ପିଲା ବି ମନେ ରଖିଥିବେ? ଆଉ ସେଇଟା ଅନେଷ୍ଟ ଥିବ ସେ ଲୋକ ଦରକାର। ତା ବୋଲି ସାହାଯ୍ୟ କରୁଛ ବୋଲି ମୋ ସ୍ୱାମୀ ମଲାବେଳେ ମୋ ଘରେ ଡାଣ୍ଡିଆ ଡ୍ୟାନ୍ସ କରିବାକୁ ଲୋକ ଆସିଥିଲେ, ସେଇଟା ମୁଁ ଅପୋଜ୍ କଲି, ମୁଁ ହେଇଗଲି ଖରାପ। ମୋ ସ୍ୱାମୀ ମରିଲା ବେଳେ ମୋ ଘରେ ଚାଓମିନ ଗୁପଚୁପ ଖାଇବା ପାଇଁ ଲୋକ କହିଥିଲେ, ତ ମୁଁ ମନା କରିଦେଲି, ସେଇଟା ହେଲି ମୁଁ ଖରାପ। ପଇସା ଦେଇଛ ବୋଲି କ'ଣ ତମେ ଯାହା କହିବ ମୁଁ ସେୟା କରିବି? ଠିକ୍ ଅଛି, ଆପଣଙ୍କୁ ମୁଁ ଫୋନ୍ରେ ଖରାପ ବ୍ୟବହାର ହେଇଥିବ ମୁଁ କରିଛି, କିନ୍ତୁ ମୁଁ କରିନି, ମୁଁ କେବେ ବି ଆକ୍ସେପ୍ଟ କରିବିନି, ମୁଁ ଏମିତି କାହାକୁ ବ୍ୟବହାର କରେନି। ଲିଗାଲି ଇଲିଗାଲି କରିବି, ଏମିତି ମୋ ପ୍ରତି କିଏ ଯଦି ଏମିତି ଖରାପ କରିଥିବ। ଆପଣ 10 ମାସ ତଳେ ମୋ ପାଖରେ ସାଙ୍ଗରେ ଭଲ ଥିଲେ, 10 ମାସ ଭିତରେ ଏମିତି କ'ଣ ହେଇଗଲା ଆପଣଙ୍କର? ମୁଁ ଆପଣଙ୍କୁ କାହିଁ ବିକିଲି? କାହିଁ 10 ମାସ ତଳେ ତ ଆପଣଙ୍କୁ ଧନ୍ୟବାଦ ଦେଇଛି, ଜୟ ଶ୍ରୀ ଜଗନ୍ନାଥ ଲେଖିଛି ମୋ ବାପାଙ୍କ ଜନ୍ମଦିନରେ ଆଉ କୋଶ୍ଚିନ୍ ଆଣ୍ଡ ଆନ୍ସର ବ୍ଲଗ୍ରେ, ତ ମୁଁ ଆପଣଙ୍କୁ କ'ଣ ପାଇଁ ଖରାପ ବ୍ୟବହାର ଦେଖିଲି? ଆପଣ ନିଶ୍ଚୟ କିଛି କହିଦେଇଛନ୍ତି? ଆପଣ କାହାଠାରୁ କେତେ ପଇସା ଖାଇଛନ୍ତି? ଆପଣ ତିର୍ତ୍ତୋଲର କଲେଜ ସ୍କୁଲର ଷ୍ଟୁଡେଣ୍ଟ ନା, ତ ତିର୍ତ୍ତୋଲ ଭିତରେ ମୋ କଟକ ଭିତରେ ମୋର ଅନେକ ଶତ୍ରୁ ବାହାରି ଗଲେଣି, ତ କେଉଁ ଶତ୍ରୁ ଆପଣଙ୍କୁ କିଏ ପଇସା ଦେଇଥିବ ମୁଁ ତ ଜାଣିନି, ଗୋଟେ ବୋଲି ଶତ୍ରୁ ନାହିଁ, କେତେ ଶତ୍ରୁ ଅଛନ୍ତି? କେତେ ଶତ୍ରୁ ଅଛନ୍ତି ଯିଏକି ଆପଣଙ୍କୁ ପଇସା ଦେଇଥିବେ? କିଏ ଦେଇଛି ଜଣେ? ତ ଆପଣ ଯଦି ପଇସା ଖାଇବା ପାଇଁ, ଜଣେ କ୍ୟାନ୍ସର ପେସେଣ୍ଟ, ଜଣେ ସ୍ତ୍ରୀ ଲୋକ ଦିଦି ଥର କ୍ୟାନ୍ସର ସହିତ ଲଢ଼ି ପୁଣି ତା ସ୍ୱାମୀକି ହରାଇଲା ପରେ ଆପଣ କହୁଛନ୍ତି ଯେ ମୁଁ ଚିକେନ ମଟନ ଖାଇକି ପଇସା ଖର୍ଚ୍ଚ କରୁଛି, ପଇସା ମାଗୁଛି? ଆପଣଙ୍କୁ ମାଗିଥିଲି, ପୁଣି କହିବି ସେଇ ୱାର୍ଡ ପର୍ସନାଲି ଆପଣଙ୍କୁ ମାଗିଥିଲି? ମୋତେ ଦେଖାନ୍ତୁ, ପ୍ରମାଣ ଦେଖାନ୍ତୁ, ମୁଁ ଆପଣଙ୍କୁ ପର୍ସନାଲି ମାଗିଥିଲି କି? ତ ଆପଣ କାହାଠାରୁ ପଇସା ଖାଇ କାହା ପ୍ରରୋଚନାରେ ମୋତେ ବଦନାମ କରିବାକୁ ବସିଛନ୍ତି? ଭାବନ୍ତୁ ନାହିଁ, ମୁଁ ଏମିତି ଆଙ୍ଗୁଠି ଆପଣଙ୍କୁ ଦେଖିଛି ନା, 3ଟା ଆଙ୍ଗୁଠି ମୋ ଆଡ଼କୁ ଆସିଛି, ଗୋଟାଏର ଶକ୍ତି ଅଧିକା ନା 3ଟାର, ତ 3ଟା ବଦନାମ ମୋ ଆଡ଼କୁ ଆସୁଛି। ତ ଆପଣ କାହାଠାରୁ ପଇସା ଖାଇକି କ'ଣ କରି ମୋତେ ଯେଉଁ କମେଣ୍ଟ ଦେଇକି ବଦନାମ କରିବାକୁ ବସିଛନ୍ତି, ପାଇଲେ ବଦନାମ କରିପାରିଲେ କି? କରିପାରିବେନି। ମୋର କ୍ୟାନ୍ସର ଜର୍ନି ଏଇଟା ମନେ ରଖିଥାନ୍ତୁ, ଏଇଟା ହେଉଛି କ୍ୟାନ୍ସର ଜର୍ନି, ଯିଏକି ଗୋଟେ ବର୍ଷ ଭିତରେ 2 ଲକ୍ଷ ସବସ୍କ୍ରାଇବର, 2 ଲକ୍ଷର ପରିବାର ଗଢ଼ି ନେଇଛି। ଆଉ ସେ 2 ଲକ୍ଷ ପରିବାର ନା କେତେବେଳେ ମାଆ ପାଇଁ କାନ୍ଦୁଛନ୍ତି, କେତେବେଳେ ହସୁଛନ୍ତି, କେତେବେଳେ କିଏ କ'ଣ ପଠାଉଛନ୍ତି, କେତେବେଳେ ମାଆକୁ ସେ ଦିନ ରାତି କେଉଁ ମୁହୂର୍ତ୍ତରେ ମନେ ପକାଉଛନ୍ତି ସେଇଟା ତମେ ବୁଝିପାରିବ ନାହିଁ। ତନୁଜା, ତମେ ତ ଜଣେ ମାଆ ହେଇପାରିନ, ଗୋଟେ ପିଲାକୁ ଜନ୍ମ ଦେଇଛ କି ନାହିଁ ମୁଁ ପ୍ରମାଣ କରିପାରିବିନି, କିନ୍ତୁ ତମେ ଗୋଟେ ମାଆ ହେଇକି ଆଉ ଗୋଟେ ମାଆକୁ କେମିତି ବଦନାମ କରୁଛ? ତମର ଗୋଟେ ଛୋଟ ପୁଅ ଅଛି ଦେଖେଇଛ, ତ ତମେ କେମିତି ଆଉ ଗୋଟେ ମାଆକୁ ବଦନାମ କରୁଛ? ଏଇଟା ତମକୁ ଶୋଭା ପାଉଛି? ତମେ ମୋତେ ଫୋନ୍ କରିଥିଲ, ମୁଁ ତମକୁ ମିଛଟାରେ ଶୋଧିଦେଲି। ଓଡ଼ିଶା କ'ଣ, ଓଡ଼ିଶା ବାହାରେ କ'ଣ, କଟକ କ'ଣ, କଟକ ବାହାରେ ମୋତେ ଦିନକୁ ମୁଁ ଗଣିବାରେ ନିହାତି 30ଟା ଖଣ୍ଡେ କଲ୍ ଆସେ, ଆଉ 30ଟାରୁ ମୋର ପାରୁ ପର୍ଯ୍ୟନ୍ତ ମୁଁ କଥା ହୁଏ, ସାଟିସ୍ଫେକ୍ସନ୍ ଦିଏ। ବେଳେବେଳେ ଖାଇବାକୁ ଯାଉଥିବି ନା, ଫୋନ୍ରେ ଗପିବି, ତା'ପରେ କହିବି ମୁଁ ମେଡ଼ିସିନ୍ ଖାଇବାକୁ ଯାଉଛି, ଟିଫିନ୍ କରିବାକୁ ଯାଉଛି, କେତେ ଲୋକଙ୍କୁ କହିଥିବି, କେତେ ଲୋକଙ୍କୁ। ତ ଆପଣ କେମିତି ମିଛରେ କହୁଛନ୍ତି ଏଗୁଡ଼ାକ ଯେ ମୁଁ ଆପଣଙ୍କୁ ଫୋନ୍ରେ କହିଦେଲି ମୋ ପରିବାର ବିଷୟରେ, ଆପଣ କିଏ ଏତେ ମିଛ? କିଛିଟା ପଇସା ପାଇଁ ଏତେ ତଳକୁ ଖସିଗଲେ? କିନ୍ତୁ ଦେଖନ୍ତୁ, ସେଇ କିଛିଟା ପଇସା ପାଇଁ ମୁଁ ତଳକୁ ଖସିନି, ମୁଁ ଲୋକଙ୍କୁ ଭିକ ମାଗିଛି, ହାତ ପତେଇଛି, ହାତ ଜଡ଼ିଛି, କିନ୍ତୁ ଏତେ ତଳକୁ ଖସିନି କି କୌଣସି ମାଆକୁ ବଦନାମ କରିବି କାହାଠାରୁ ପଇସା ଖାଇବା ପାଇଁ। ମୁଁ ତ ଚାହିଁଥିଲେ ମୋତେ ବି କେତେ ଲୋକ କହିଥାନ୍ତି, ଆକୁ କୁହ ତାକୁ କୁହ, ମୁଁ କହିଦେଇପାରିଥାନ୍ତି ନା। ତ ମୋ ପଛରେ ଯେତିକି ଲୋକ ଅଛନ୍ତି ନା, ତନୁଜା ମ୍ୟାଡ଼ାମ, ଆପଣ ଜଣଙ୍କ ପାଇଁ
ଜଣଙ୍କ ଠାରୁ ପଇସା ଖାଇବା ଗୋଟେ ମାଆକୁ ବଦନାମ କରନ୍ତୁ ନାହିଁ, ଯେଉଁଠି ମାଆକୁ ଯେତିକି ବାଧୁଛି ତା ପିଲାଙ୍କୁ ସେତିକି ବାଧୁଛି। କାରଣ ସମସ୍ତେ କୁହନ୍ତି ରୁଦ୍ରକୃଷ୍ଣଙ୍କୁ କିଛି କୁହନ୍ତୁ ନାହିଁ, କିନ୍ତୁ ବାଧ୍ୟ ମୁଁ କହିବା ପାଇଁ, କାରଣ ତାଙ୍କ ମାଆ ଉପରେ ଆକ୍ସନ୍ ଆସୁଛି। ତ ଏବେ ମୁଁ କୃଷ୍ଣଙ୍କୁ କିଛି କହିବ ଏଇ ଉପରେ, ତ ମୁଁ କୃଷ୍ଣଙ୍କୁ ଡାକୁଛି। ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ଅବିକା ଖେଳିବାକୁ ଯାଇଥିଲି, ଅବିକା ଆସିଲେ ଆଉ ଏସବୁ କଥା ମୁଁ ଏଇଠି ବସିଥିଲି ଆଉ ଏସବୁ କଥା ଶୁଣିଲି। ଆଉ ମୁଁ ବାସ୍ ଏତିକି କହିବାକୁ ଚାହୁଁଛି ଯେ ସେ ଆପଣ କିଏ, ତନୁଜା ଆଣ୍ଟି ଆପଣ କିଏ? ମୋ ମା ଯାହା ଖାଇଲା, ଯାହା ପିନ୍ଧିଲା, ଯାହା କଲା ସେଟା ଆମେ ବୁଝୁଛୁ। ମା ଆମେ ଆମ ବାପାକୁ ହରେଇଛୁ, ଆମକୁ କେତେ କଷ୍ଟ ହେଉଛି ଆମେ ଜାଣିଛୁ। ଆପଣ ମାନେ ଆପଣଙ୍କ ପିଲାର ଥର ବାପା ଅବିକା ଚାଲିଯାଇଥାନ୍ତେ, ଆପଣଙ୍କ ଏମିତି ବଦନାମ ହେଇଥାନ୍ତା, ଆପଣ ସହିଥାନ୍ତେ? ଆମେ କିନ୍ତୁ ସହୁଛୁ। ଆପଣ କାହିଁ ଏମିତି କରୁଛନ୍ତି? ଆପଣ କାହାଠାରୁ କେତେ ପଇସା ଖାଇଛନ୍ତି? କାହିଁ ମୋ ମା ପଛରେ ଲାଗିଛନ୍ତି? ଆମେ ଆମ ବାପାଙ୍କୁ ହରେଇ ସାରିଛୁ, ମାଆକୁ ହରେଇବାକୁ ଚାହୁଁନୁ। ଆପଣ ମାନେ କିଛି ବି ମିଛ କଥା, ସବୁ କାହାଠୁ ପଇସା ଖାଇ ଏମିତି କ'ଣ କାହିଁ ଏମିତି କରୁଛନ୍ତି? ମୁଁ ଗୋଟେ କହିବି, ଯେତେବେଳେ ଜାଣିଛନ୍ତି ମୁଁ ଶୋଇପଡ଼ିଥାଏ, ଫୋନ୍ ଆଟେଣ୍ଡ କରିପାରେ ନାହିଁ, ସେତେବେଳେ ମୁଁ ଫୋନ୍ଟାକୁ ସାଇଲେଣ୍ଟ କରିଥାଏ। ଆଉ କୃଷ୍ଣା ସବୁବେଳେ ମୋ ପାଖରେ ଆଭେଲେବୁଲ୍ ଥାଏ। ତ କୃଷ୍ଣା ଫୋନ୍ ଉଠେଇବି, ଆପଣ କେତେ ଜଣଙ୍କୁ କହିଥିବ ଯେ ମା ଶୋଇଛି ଆଉ ମୁଁ ତାଙ୍କ ପୁଅ କୃଷ୍ଣା କହୁଛି, ଆଣ୍ଟି ନମସ୍କାର କହିଛି। ଆପଣ ନିଜେ କେତେ ଜଣ ଜାଣି ହଁ କରିପାରୁଥିବେ ଭିଡ଼ିଓରୁ, ଆଉ ତ ମୁଁ ଏମିତି କହିପାରିବିନି। ଆପଣ ନିଶ୍ଚୟ ଫିଲ୍ କରିପାରୁଥିବେ, ହଁ କୃଷ୍ଣା କେତେ ଥର ଆଟେଣ୍ଡ କରିଛି, ମୋ ବଡ଼ ଭଉଣୀ କେତେ ଥର, ରୁଦ୍ର କେତେ ଜଣ, ଯଦି ମୁଁ ଆଭେଲେବୁଲ୍ ନାହିଁ ମୋ ଫ୍ୟାମିଲି ଆପଣଙ୍କୁ ସପୋର୍ଟ କରୁଛି। ତ ମୋ ପିଲାଙ୍କୁ ବି କାହିଁକି ଆରେଷ୍ଟ କରୁଛନ୍ତି କ'ଣ? ତନୁଜା ମ୍ୟାଡ଼ାମ୍, ଆପଣ ଆପଣଙ୍କ ସ୍ୱାମୀକି ହରେଇ ଦେବେ ଯଦି ଆଜି ଆପଣଙ୍କ ପିଲାର ଏ ଅବସ୍ଥା ହେଲେ ଆପଣ ଶାନ୍ତି ପାଇବେ ନା? ଆପଣ ଚାହୁଁଛନ୍ତି ଆପଣଙ୍କର ସ୍ୱାମୀ ଚାଲିଯାଆନ୍ତୁ, ଆପଣ ଟିକେ ଆହୁରି ଡାଣ୍ଡିଆ ଡ୍ୟାନ୍ସ କରନ୍ତୁ, ଆପଣ ଫ୍ରିଡମ୍ ପାଇପାରୁନାହାନ୍ତି? ଆପଣ ଯଦି ଗୋଟେ ସତରେ ମା ଗୋଟେ ସ୍ୱାମୀର ସ୍ତ୍ରୀ ହେଇଥିବେ ନା, ଏସବୁ ନିଚ ତଳ କାମ କେବେ ବି କରନ୍ତିନି। ଏତେ ନିଚ କାମ, ମିଛାରେ କହୁଛ ଫୋନ୍ କରିଥିଲି, ଇଏ କରିଥିଲି। ଏବେ ଆପଣ ତମକୁ କହିଥିଲି ତନୁଜା, ଯେ ମୁଁ ଯାହା କଲି ସେଦିନ ଯୋଉ କହିଥିଲେ ଯେ ତମ ମୁହଁରୁ ଜଣାପଡ଼ୁନି ତମେ ସ୍ୱାମୀ ମରିଛନ୍ତି ବୋଲିକି, ମୁଁ ତମକୁ କହିଥିଲି। ଠିକ ଅଛି, ତମେ ଚୁଡ଼ି ଫୁଡ଼ି ଖୋଲିକି ଆସିକି ମୋ ସ୍ୱାମୀ ପାଇଁ କାନ୍ଦ କହିଥିଲି ନା, ସେତେରେ ବି ସୁଧୁରିଲା ନାହିଁ, ତା ମାନେ ଚୁଡ଼ି ଖୋଲିବାକୁ ବି ତମେ ରେଡି ହେଇଗଲଣି। ଧନ୍ୟ ତମକୁ କହିବି, ତମେ କି ପ୍ରକାର ସ୍ତ୍ରୀ, କେମିତି ମା ତିର୍ତ୍ତୋଲରେ ତମର ପାଠପଢ଼ା, ତିର୍ତ୍ତୋଲରୁ ଏଠିକି ଆସିଲା ଭିତରେ ଆପଣମାନେ ଅନୁମାନ କରନ୍ତୁ ମୋର କିଏ ଶତ୍ରୁ ହେଇଛନ୍ତି ନା, ଖୋଲିବା ଠାରୁ ଆପଣ ଅନୁମାନ କରିଦେବେ। ତ ଆପଣମାନେ ନିଜେ କୁହନ୍ତୁ, ଏବେ ମୁଁ ତାଙ୍କ ନାଁରେ ଭିଡ଼ିଓ କରି କହିଥିଲି ଯେ ତନୁଜା ମ୍ୟାଡ଼ମ୍ ଏମିତି କୁହନ୍ତୁନି, ସମସ୍ତେ କହିଥିଲେ ଇଗ୍ନୋର କରନ୍ତୁ, ପୁଣି ମୋତେ କହୁଛନ୍ତି ଏଇଟା, କେମିତି ଇଗ୍ନୋର କରିବି? ଆପଣ କୁହନ୍ତୁ, ଜଣେ ଅନ୍ୟଠାରୁ ପଇସା ଖାଇ ଆର ଜଣକୁ ବଦନାମ କରିବେ? ଠିକ ଅଛି, ମୋର 2 ଲକ୍ଷ ପରିବାର ପରେ ବି ଲୋକ ଦେଖୁଛନ୍ତି, 100 ଜଣରୁ 5 ଜଣ ତାଙ୍କ ମିଛକୁ ଗ୍ରହଣ କରିବେ, କାହିଁକି ତାହେଲେ ମିଛ ଗ୍ରହଣ କରିବେ? ଏ ମ୍ୟାଡ଼ାମ୍ କହିଲେ ବୋଲିକି ତ ସେମାନେ ଗ୍ରହଣ କରିବେ, ତାହେଲେ ଆଙ୍କୁ କିଏ ସାହସ ଦେଇଥିଲା? ଏବେ ମୁଁ ତମକୁ କହୁଛି, ତମେ କିଏ ମୋ ବିଷୟରେ କହିବା ପାଇଁ, ତମେ କିଏ? ତମେ ତ ମୋ ସବସ୍କ୍ରାଇବର ନୁହଁ, ଆଉ ବାକି ରହିଥିଲ ତମେ ତ ହେଲ୍ପ କରିଥିଲ ବୋଲି କ'ଣ ମୁଁ ତମ ଘରେ ଯାଇ ବାସନ ମାଜିବି ନା? ତମେ ଆସି ମୋ ଘରେ ଏଠି ଦାଣ୍ଡିଆ ନାଚିବ ଯେମିତି ଅନ୍ୟମାନେ ମୋ ସ୍ୱାମୀ ମଲାବେଳେ ଦାଣ୍ଡିଆ ନାଚିକି ଚାଲିଗଲେ ଏଠୁ, ତମେ ସେମିତି ନାଚିବ ଭାବୁଥିଲ? ତମେ ପଇସା ଦେଇଥିଲ, କଣ୍ଡିସନ ସାପ୍ଲାଏ ଲେଖିଦେଲନି, ପଇସା ଦେଲ, ଧନ୍ୟବାଦ, ପଇସା ତମକୁ ମୁଁ ପର୍ସନାଲି ମାଗିନି, ଏଇଥିରେ ବି ଜଣେ ଦେଇଥିଲା କ'ଣ ପର୍ସନ? ସେତେବେଳେ ମାଗୁଥିଲୁ ଅନ୍ୟ ରୂପ ଅଇକା ରୂପ, ଆରେ ବାବା ମୁଁ ସେତେବେଳେ ମାଗୁଥିଲି ମୋ ଦରକାର ଥିଲା, ସେତେବେଳେ ବି ମୋତେ ଖରାପ କମେଣ୍ଟ ଦେଇଥିଲେ, ମୁଁ କଡ଼ା ଜବାବ ଦେଇଛି ଲୋକଙ୍କୁ, ଆଉ ଏବେ ବି ମୁଁ ସତ୍ୟର ଯେଉଁଟା ଠିକ୍ ମୁଁ କଡ଼ା ଜବାବ ଦିଏ। ଏବେ ବି ଦରକାର ପଡ଼ିଲେ ମୁଁ ଲୋକଙ୍କୁ ପଇସା ମାଗିପାରିବି ଆଉ ମୋତେ ଦେଇପାରିବେ ଲୋକ, କିନ୍ତୁ ମୋର ଏବେ ଦରକାର ନାହିଁ। ମୋତେ ଯେତିକି ଯେଉଁ ମୋର ଚ୍ୟାନେଲ ବାଲା ମୋ ପରିବାର କ୍ୟାନ୍ସର ଜନିତ ପରିବାର ହେଲ୍ପ କରିଛନ୍ତି, ମୁଁ ଚିର ଋଣୀ ସେମାନଙ୍କ ପାଖରେ ମୋ ପରିବାର ସହ, କିନ୍ତୁ ତମେ କେବେ କରିନ, ଆଉ ଯଦି କରିଛ ଠିକ୍ ଅଛି, ତମେ କରିଛ ବୋଲି କ'ଣ ଚାହୁଁଛ ତମେ? ମୁଁ ଚିକେନ୍ ଖାଇବିନି, ମୁଁ ମଟନ୍ ଖାଇବିନି, ମୁଁ ମାଛ ଖାଇବିନି, ତମେ କେସ୍ ମୁଁ ଆଜ୍ଞା କହିବି? ତମେ ତ ଚୁଟିଟା କାଟିକି ଫଟୋଟା ଦେଇନ, ତମେ କାହିଁ ଚୁଟି କାଟିଛ? କାହିଁ କହିବି?
କେବେ ତ ଫୋନ୍ କରିନ ମିଛ କଥା ନିଜକୁ ବଞ୍ଚେଇବା ପାଇଁ ଅନ୍ୟ ମୁଣ୍ଡରେ ଅଠା ବୋଳୁଛ ଟିକେ ତ ଶରମଙ୍କର ଗୋଟେ ମା ହେଇଛ ଜାଣିଛ ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ ଏଇଟା ଜାଣିଛ ନା ନାହିଁ ତମ ସୁକୃତ ତମ ପୁଅ ଉପରକୁ ଯିବ ଆଉ ତମ ଖରାପ କାମ ବି ତମ ପୁଅ ଉପରକୁ ଯିବ ଯଦି ମୋର ମୋ ପିଲାମାନଙ୍କର ତମେ କ୍ଷତି କରୁଛ ଏମିତି କରିକି ସେ ଉପରବାଲା ସେଠି ଅନେଇଛି ଭଗବାନ ଅଛି ତମର ତମ ସ୍ୱାମୀର ତମ ପିଲାର ବି ସିଏ କ୍ଷତି କରିବ ଏଇଟା ମୋ ହୃଦୟରୁ ବାହାରୁଛି ତମେ ଅନ୍ୟର ପ୍ରରୋଚନାରେ ଜଣକୁ ଗୋଟେ ବାଜେ ବଦନାମ କରୁଛ କ'ଣ ପାଇଁ କରୁଛ ମୋ ପିଲାମାନଙ୍କ ମନକୁ ଯେତିକି କଷ୍ଟ ଆସିଲା ସେ କଷ୍ଟକୁ ମୁଁ ସୁଧାରିବି ନା ତମେ ସୁଧାରିବ ଭଗବାନ କରନ୍ତୁ ତମ ପିଲାମାନଙ୍କୁ ସେମିତି କଷ୍ଟ ହଉ ତମେ ସେ ଯେଉଁ ପୁଅ ଗୋଟେ ଫଟୋ ଦେଇନ ତମର ସେ ପୁଅର ଫଟୋ ପୁଅର ମାନଙ୍କୁ ବି ଏମିତି କଷ୍ଟ ହଉ କାରଣ ମୋ ପିଲାକୁ ଯିଏ ନ ଦେଖିଲା ମୁଁ କାହା ପିଲାକୁ ଦେଖିବିନି ମୋତେ ଯିଏ ନ ଦେଖିଲା ମୁଁ କାହାକୁ ଦେଖିବିନି ମୁଁ ବାରମ୍ବାର କହିଛି ବାରମ୍ବାର ତମକୁ ତନୁଜ ସ୍ୱାଇଁ କହିସାରିଲେଣି ମୋ ପଛରେ ଲାଗ ନାହିଁ ଯଦି ଲାଗିବାର ଅଛି ତମକୁ କିଏ ଶିଖାଇଛି ପଇସା ପାଇଁ ତମେ ବି ଭିକ ମାଗ ମୋ ପରିକା ମୁଁ ଭିକ ମାଗିଥିଲି ସମସ୍ତଙ୍କୁ ହାତ ଯୋଡ଼ିକି କାନ୍ଦିକି ଭିକ ମାଗିଥିଲି ମୋ ଘର ବଞ୍ଚା ମୋ ପରିବାରକୁ ବଞ୍ଚା ମୋ ପିଲାଙ୍କୁ ବଞ୍ଚା ମୁଁ ଚଳିବା କଷ୍ଟ ହେଉଛି ମୋତେ ସମସ୍ତେ ହେଲ୍ପ କରିଥିଲେ ତମେ ସେମିତି ଭିକ ମାଗୁନ ଯଦି ଚଳିବାକୁ ନାହିଁ ଉପରେ ଫୁଟାଣି ଦେଖେଇକି ବପକଟ କାଟିକି ଡ୍ରେସ୍ ପିନ୍ଧି ଫଟୋ ଛାଡ଼ିଦେବ ସେପଟେ ଆ ତା ନାଁରେ ବଦନାମ କରିବ ଆର ତାଠୁ ପଇସା ଖାଇକି ଏଗୁଡ଼ା କି ଚୁଗୁଲି କର କାମ ଏଗୁଡ଼ା କି ଚୁଗୁଲି କର କାମ ତମେ ତନୁଜ ସ୍ୱାଇଁ ତମକୁ ଟିକେ ସରମ ମାଡ଼ିବା କଥା ମୋ ପିଲା ଆସେପ୍ଟ କରୁଛନ୍ତି ମୁଁ କ'ଣ ଖାଇବି ମୋ ପିଲା ଆସେପ୍ଟ କରୁଛନ୍ତି ମୁଁ କ'ଣ ଲଗେଇବି ମୋ ପିଲା ଆସେପ୍ଟ କରୁଛନ୍ତି ମୁଁ କ'ଣ ପିନ୍ଧିବି ମୋ କ୍ୟାନ୍ସର ଯେନି ଆସେପ୍ଟ କରୁଛି ମୁଁ କ'ଣ ଖାଇବି ମୁଁ ତ କମେଣ୍ଟସ୍ ପଢ଼ିପାରିବିନି ହଜାର ହଜାର କମେଣ୍ଟସ୍ ମୋତେ ଆସିଛି ଯେ ମା ତମ ଇଚ୍ଛା ଯାହା ଖାଅ ଆଣ୍ଟି ତମ ଇଚ୍ଛା ଯାହା ପିନ୍ଧ ତମେ ଯାହା କରୁଛ କର ତମେ ତମେ ଜଣକୁ ହରେଇଛ ମାନେ ଆଉ ଦୁଇଟା ପିଲାଙ୍କୁ ହରାଅନି କି ନିଜେ ହଜିଯାଅନି ନିଜେ ପିଲାଙ୍କୁ ଧରି ବଞ୍ଚ ଏଇଟା ହେଉଛି ଗୋଟେ ମଣିଷର ମଣିଷତ୍ଵ ତନୁଜା ଏଇଟା ଗୋଟେ ମଣିଷର ମଣିଷତ୍ଵ ତମେ ଗୋଟେ ମଣିଷ ହେଇ ଗୋଟେ ପିଲାମାନଙ୍କ ମନକୁ ବୁଝିପାରୁନ ତମେ ମଣିଷ ନୁହଁ ତମେ ପଶୁରେ ଗଣା ତମକୁ ଟିକେ ଖରାପ ଲାଗୁନି ତନୁଜା ସ୍ୱାଇଁ ହଁ ଠିକ୍ ଅଛି ମୁଁ ଚିକେନ ମଟନ ଖାଇ ପଇସା ମାଗିଲି ତ କ'ଣ ହେଇଗଲା ମୁଁ ଯାହାକୁ ମାଗିଲି ସେ ମୋତେ ଦେବେ ମୁଁ ପର୍ସନାଲି ମାଗିଲି ଫୋନ୍ କରିକି ପର୍ସନାଲି ସେମାନେ ମୋତେ ଦେଇଛନ୍ତି ତମର କାହିଁ ଅସୁବିଧା ହେଉଛି ସ୍ୱତାଞ୍ଜଳି ନାୟକ କହିଲା ପରିକା ତମେ ଦଉଛ କି ନା ତମେ କାହାଠୁ ପଇସା ଖାଇଛ ସେଇଟା ଖୋଲ ମୁଖାଟା ଖୋଲ ତିର୍ତ୍ତୋଲର ପାଠ ପଢ଼ାଳି ଝିଅ ନା ତାହେଲେ ତମର ଗୁଣଟା ସେଇଆ ତିର୍ତ୍ତୋଲର ଝିଅ ଆଉ କିଏ ମୋର ଶତ୍ରୁ ତମେ ଜାଣିଛ ତମେ ଟିକେ ସରମ ମାଡ଼ୁନି ଖାଲି ସାହାଯ୍ୟ କରିଦେଲୁ ଆମେ ସାହାଯ୍ୟ କଲା ପରେ ଯେଉଁ ପ୍ରକାର ମୋତେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛ ନା ସାହାଯ୍ୟ କରିବାର ଅର୍ଥ କ'ଣ ଖାଲି ଟଙ୍କାରେ ସାହାଯ୍ୟ ନୁହେଁ ମେଣ୍ଟାଲି ବି ସାହାଯ୍ୟ ଦରକାର ତମେ ମୋତେ ସାହାଯ୍ୟ କରିଥିଲ ଯେଉଁମାନେ ବାଜା ବଜାଉ ନାହାନ୍ତି ସାହାଯ୍ୟ କରିଥିଲି କେହି ମୁଫତରେ ସେ ଯିଏ ବାଜା ବଜାଉଛି ଯେତେ ଜଣ ବାଜା ବଜାଇଛନ୍ତି ଯେ ଆମେ ସାହାଯ୍ୟ କରିଥିଲୁ ସେମାନେ ମୁଫତରେ କରୁନାହାନ୍ତି ତାଙ୍କର ଫାଇଦା ଅଛି ଆଉ ଫାଇଦା ନେଇକି ଉପରକୁ ଉଠିଗଲେ ନିଜର ପରିଚୟ କରିଦେଲେ ଏ ସଂଘମିତ୍ରା ପଣ୍ଡା ପାଇଁକି ନହେଲେ ତାଙ୍କୁ କେହି ଗୋଟେ ଚିହ୍ନି ନଥିଲେ ଯେମିତି ସମସ୍ତେ ସିଏ ସମସ୍ତେ ଯେମିତି ମୁଁ ସବୁଠି ସମାନ ସମସ୍ତେ ସମାନ ସେମିତି କିନ୍ତୁ ମୋ ନାଁ ନେଇକି ପରିଚୟ ପାଇଛନ୍ତି ସେମାନେ ଆଉ ତମେ କ'ଣ କହୁଛ ତନୁଜା ସ୍ୱାଇଁ ମୋ ପିଲାମାନଙ୍କୁ ଯେଉଁ କଷ୍ଟ ହେଉଛି ନା ସେଇଟା ତମେ ବୁଝ ମୋ ପିଲାମାନେ ସେସବୁ କହୁଛନ୍ତି ଆମେ ଖାଇବା ଛାଡ଼ିଦେବୁ ଯିଏ ଉଘଉଛି ତା ପଇସା ସୁଝ ଆମେ ଭିକ ମାଗିବୁ ମୋ ପିଲା ଏକା ଭିକ ମାଗିବେ ତମେ ଖୁସି ହେବ କ୍ରିଷ୍ଣା କହୁଛି ମୁଁ ପାଠ ଛାଡ଼ିଦେବି ମୁଁ ଓଡ଼ିଆ ମିଡ଼ିୟମକୁ ପଳେଇ ଆସିବି ମୋର ପଇସା ଖର୍ଚ୍ଚ କରିବା ଦରକାର ନାହିଁ ଗୋଟେ ପିଲାର ମନକୁ ଏତେ କଷ୍ଟ ଦେଲ ଭଗବାନ ତମ ପିଲାକୁ ଶାନ୍ତିରେ ରଖିବେ ତନୁଜ ସ୍ୱାଇଁ ଖୁସିରେ ରଖିବେ କି ନା କେବେ ନୁହଁ ତମେ ଜଣକୁ ଇଟା ପକେଇଛ ମାନେ ତମ ଉପରେ ଇଟା କ'ଣ ପଥର ପଡ଼ିବ ମନେ ରଖିଥା ଇଟା ପକେଇଛ ମାନେ ପଥର ପଡ଼ିବ ଆଉ ଏଇଟା ତମ ଉପରେ ତମ ପରିବାର ଉପରେ ପଡ଼ିବ ଆଉ ସେଦିନ ଭାବିବ ମୁଁ ମିଛରେ ଜଣକୁ ବଦନାମ କଲିର
ଫଳ କ'ଣ? ଲୁହ ପୋଛିବାକୁ ଟାଇମ୍ ପାଇବନି। ତୁ ଆଉ କ'ଣ କହିବୁ? ମୁଁ ଆଉ କ'ଣ କହିବି, ସବୁ ତ ଶୁଣିଲି, ଆପଣମାନେ ସବୁ ଶୁଣିଲେ। ଆଉ କମେଣ୍ଟସ୍ରେ ଲେଖନ୍ତୁ ମାଆକୁ, ଆଉ ବୁଝନ୍ତୁ, ମାଆ ବହୁତ ହାରାସ ହେଇଗଲେଣି ଏଥିରେ, ଏସବୁ କଥାରେ ପଡ଼ି ମାଆର ଡାଇବେଟିସ୍ ହାଇ ହେଇଯାଉଛି। ଆପଣମାନେ ଟିକେ କମେଣ୍ଟ ଆପଣମାନଙ୍କୁ ସବୁ କମେଣ୍ଟସ୍, ଭଲ କମେଣ୍ଟସ୍ ପଢ଼ିକି ମାଆ ଟିକେ ମାନେ ଶାନ୍ତି ପାଉଛି। ମାଆ ଯେତେବେଳେ ମାଆକୁ ଟେନସନ୍ ହୁଏ, ଯେତେବେଳେ ମାଆ ସେ ଆପଣମାନଙ୍କ କମେଣ୍ଟସ୍ ପଢ଼ିକି ଟିକେ ଖୁସି ହୁଏ। ଆଉ ଅଲଗା ତ ସିଏ ତ ଯାହା ପଇସା ଖାଇ କରୁଛନ୍ତି, ଯିଏ ବି ପଇସା ଦଉଛନ୍ତି ତାକୁ ଛାଡ଼, ସିଏ ତ ମଣିଷ ନୁହଁ। ନାଇଁ, ଯିଏ ବି ପଇସା ଦଉଛନ୍ତି ଆଉ ଯିଏ ଶିଖଉଛନ୍ତି ଆଉ ଯିଏ ପଇସା ଖାଇକି ଏଗୁଡ଼ା କରୁଛି, ଦି ଜଣଙ୍କ ଉପରେ ଭାରି ପଡ଼ିବ ସେ ଭଗବାନ। ତୁ ଢିଣ୍ଡର ପିଟୁ ନାହାନ୍ତି, ଆମେ ଆମେ ଦେଇଥିଲୁ, ଆମେ ନ୍ୟାୟରେ ଅଛୁ। ତମେ ଯେଉଁଦିନ ଦେଇଥିଲ ମହାନ କାମ କରିଥିଲ, ପ୍ରକୃତରେ ଜଣଙ୍କୁ ହେଲ୍ପ କରିବା ଏଇଟା ଗୋଟେ ବଡ଼ ମହାନ କାମ। କିନ୍ତୁ ତାପରେ ପୁଣି ତା ଗଛଟା ଲଗେଇ ଦେଇକି ମାସେ ଦୁଇ ମାସ ପାଣି ଦେଇ ଗଛ ଯେତେବେଳେ ଚେର ଲାଗି ଫୁଲ ଫୁଟି ଉଠିବ, ଚେରଟାକୁ କାଟିଦେବା, ଏଇଟା କ'ଣ ମହାନ? ସେଇ ଯେଉଁ ପୁଣ୍ୟଟା କରିନଥିଲ ଏଇ ପାପରେ ପଶିଗଲା, ବୁଝିଲ? ତନୁଜସ୍ୱାଇଁ, ତମର ହିଷ୍ଟ୍ରି ମୁଁ ଆହୁରି କେତେ କଥା ଜାଣିଛି, ତମେ ଲଜ୍ଜିତ ହେଇଯିବ ମୁଁ ଯଦି ଖୋଲିଦେବି। ତମେ କାହାଠାରୁ ଆଣିଛ ବି ମୋ ପାଖରେ ପ୍ରମାଣ ଅଛି, ତମେ କାହା ସାଙ୍ଗରେ ମିଶିକି ଏଗୁଡ଼ା କରୁଛ ମୋ ପାଖରେ ପ୍ରମାଣ ଅଛି। ଆଉ ତାକୁ ବି କହିଦେବ, ତୁ ଯାହାର ଡାଳ ଧରିକି ଉପରକୁ ଉଠୁଛୁ ନା, ସେ ଡାଳକୁ କାଟେ ନା, ଦିନେ ସେଇ ଡାଳ ହିଁ ତତେ ସାହାରା ଦେଇଥିଲା ଉପରକୁ ଉଠିବା ପାଇଁ। ଏଇମାନଙ୍କୁ କୁହାଯାଏ ବେଇମାନ, ଯୋଉ ଡାଳରେ ଚଢ଼ି ଗଛର ଆଗକୁ ଯାଆନ୍ତି, ସେଇ ଡାଳ କାଟିଦେଲା ପରେ କ'ଣ ହୁଏ ଜାଣିଛ? ଯେତେବେଳେ ଗଛରୁ ଗଳିବ ନା, ହୁଏତ ଡାଳରେ ଲାଖି ଯାଇପାରିଥାନ୍ତ, କିନ୍ତୁ ଏକାଥରେ କଚାଟି ହେଇକି ଯୋଉ ତଳେ ପଡ଼ିବ ନା, ଆଉ ବଞ୍ଚିବାର ଚାନ୍ସ ନାହିଁ। ତେଣୁ କୁହନ୍ତି, ଯୋଉ ପତ୍ରରେ ଖାଉଛ ସେ ପତ୍ରକୁ ଛେଦ କରନି। ଯୋଉ ଡାଳ ଧରି ତମେ ଉପରକୁ ଚଢ଼ି ନିଜର ଗୋଟେ ପରିଚୟ ଗଢ଼ିଛ, ସେଇଥିରେ ତମେ ବଞ୍ଚ ଆଉ ମୋତେ ବଞ୍ଚିବାକୁ ଦିଅ। ମୋ ପଛରେ ଲାଗିଲେ ତମର କ'ଣ ହବ? କିଛିଟା ଭିୟୁଜ ତମର ଚାଲିଯିବ ଗୋଟେ ଗୋଟେ ଭିଡ଼ିଓରେ, ତାପରେ କେତେ ଦିନ ଯିବ? ଯାଉ, ମୁଁ ଖୁସି, ମୋ ଇଏରେ ତମେ ଭିୟୁଜ ପାଇକି କିଛି ଇନକମ୍ କରିପାରିବ। କେହି ମୁଫତରାଟି ୟୁଟ୍ୟୁବ କରୁନାହାନ୍ତି, ସବୁ ଯେ ଯା ସ୍ୱାର୍ଥରେ ଯିଏ କରୁଛନ୍ତି। ଆଉ ବାକି ରହିଲା ତନୁଜସ୍ୱାଇଁ, ତମକୁ ଏଇଟା ଲାଷ୍ଟ ୱାର୍ଣ୍ଣିଂ ଦେଲି, ଯଦି ମୁଁ ତମ ଫଟୋ ତମର ସବୁ ଆଣିକି ଦେଖେଇ ପାରୁଛି, ତାହେଲେ ସବୁ କିଛି ମୁଁ ତମ ବିଷୟରେ ଜାଣିଛି। ତିର୍ତ୍ତୋଲ ମୋଠାରୁ ବେଶୀ ଦୂର ନୁହଁ ତମେ, ଆଉ ମୋତେ ସେ ଦୂର କଥା ଦେଖେଇ ପାରିବନି, ହେଲା? ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ତନୁଜା ସ୍ୱାଇଁଙ୍କୁ ଯେଉଁ କଡ଼ା ଜବାବ ଦେଇଛନ୍ତି ସେଇଟା ବହୁତ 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 ଧନ୍ୟବାଦ ସମସ୍ତଙ୍କୁ। କାରଣ ସେ ଗୋଟେ କମେଣ୍ଟରେ ଏତେ ଭଲ କମେଣ୍ଟସ୍ ଆସିଛି ନା, ଯେଉଁଥିଲାଗି ସେ କମେଣ୍ଟଟା ମୋତେ ବାଧିଲାନି। କିନ୍ତୁ ମୁଁ ଆଜି ଏ ଭିଡ଼ିଓଟା ଏଇଥିଲାଗି କଲି, ଆପଣମାନଙ୍କୁ ଅନୁରୋଧ ମୁଁ କହୁଛି ଯେ ଆପଣମାନେ କହିବେ କାହିଁ ଶୁଣୁଛନ୍ତି କମେଣ୍ଟସ୍, କମେଣ୍ଟସ୍ ଏଇଥିଲାଗି ପଢ଼ୁଛି ଆଉ ଶୁଣୁଛି ଯେ କାହାର କେତେବେଳେ, ଆଜି ସକାଳେ ଗୋଟେ କଲ୍ ଆସିଥିଲା, ଜଣଙ୍କର କ୍ୟାନ୍ସର ପ୍ରୋବ୍ଲେମ୍ ଅଛି, ମୁଁ କମେଣ୍ଟସ୍ ପଢ଼ିକି ତାଙ୍କୁ ଆନ୍ସର୍ ଦେଲି, ଫୋନ୍ରେ କଥା ହେଲି ଯେ ତାଙ୍କୁ କେଉଁ ଡକ୍ଟର ଦେଖେଇବେ, କୁଆଡ଼େ ଯିବେ। ମୁଁ ଯଦି କମେଣ୍ଟସ୍ ନ ପଢ଼ିବି ସେ ଲୋକଟି ହାରାସ ହେବେ ନା ନାହିଁ? ତ ସବୁଯାକ କମେଣ୍ଟସ୍ ପଢ଼ିଲା ଭିତରେ ତନୁଜା ପରୀକ୍ଷା କେତେଟା ବେହିଆ ଲୋକଙ୍କର, ବେହିଆଣୀଙ୍କର କମେଣ୍ଟସ୍ ଆସିଯାଉଛି, ଯେଉଁଟାକି ମୋ ସାମ୍ନାରେ ଆସିଯାଉଛି, ତ ମୁଁ ପଢ଼ିବାକୁ ବାଧ୍ୟ ହୋଇଯାଉଛି। ସବୁ କମେଣ୍ଟସ୍ ତ ମୁଁ ଇଗ୍ନୋର କରିବି ନାହିଁ, ମୁଁ ତ ବ୍ଲଗ୍ ଡେଲି ବ୍ଲଗ୍ସ ୱିଥ୍ କ୍ୟାନ୍ସର ଜର୍ଣ୍ଣି ନା, ତ କ୍ୟାନ୍ସର ଉପରେ ବି କେତେ ଜଣ ନିଡେଡ଼, ଆଉ କ୍ୟାନ୍ସରଟା କେତେ ମାରାତ୍ମକ ରୋଗ ଆପଣ ଜାଣିଛନ୍ତି, ଯାହାକୁ କ୍ୟାନ୍ସର ହେଉଛି ତାର ମାନେ ଉପରୁ ଆକାଶ ତଳୁ ପୃଥିବୀ ଖସି ଯାଉଛି, କାହିଁକି ଜାଣିଛନ୍ତି? ମୃତ୍ୟୁଟା ତାଙ୍କ ଆଗରେ, ଆଉ ଏମିତି ମୃତ୍ୟୁ ସହ ମୁଁ ଲଢ଼ୁଛି। ମୁଁ ଚାହୁଁଛି ଆଉ କେହି ନ ଯିଏ ଲଢ଼ୁଛନ୍ତି ବି ଆଗକୁ ଚାହୁଁଛନ୍ତି ଲଢ଼ିବା ପାଇଁ, ତ କିଛି ତ ମୁଁ ହେଲ୍ପ କରିପାରିବି, କେଉଁ ଡକ୍ଟରଙ୍କ ଆଡ୍ରେସ୍ ଦେବି, କେଉଁ ଡକ୍ଟରଙ୍କ ଫୋନ୍ ନମ୍ବର ଦେବି, କେଉଁ ହସ୍ପିଟାଲ ତାଙ୍କୁ କହିବି, କି ନିଜେ ଯାଇ ତାଙ୍କ ପାଖରେ ପହଞ୍ଚି ଗୋଟେ ପାଣି ବଟଲ୍ ଦେଇପାରିବି, ଏତିକି ତ ହେଲ୍ପ କରିପାରିବି ମୋର ଯେତିକି ଅଛି ଆଜ୍ଞା, ମୁଁ ସେତିକିରେ ହେଲ୍ପ କରିବି। ସେଥିଲାଗି ମୁଁ ସବୁ କମେଣ୍ଟସ୍ ପଢ଼େ, କମେଣ୍ଟସ୍ରେ ଖାଲି ଭଲ ଆସିବ ନାହିଁ, ମୁଁ ଜାଣିଛି ମନ୍ଦ ଆସିବ, କିନ୍ତୁ ମନ୍ଦରେ ଯେ ଏତେ ପଇସା ଖାଇକି ଏମିତି ମନ୍ଦ କମେଣ୍ଟ ଦେବାଟା ଏଇଟା ଠିକ୍ ନୁହଁ ତନୁଜା ସ୍ୱାଇଁ। ତ ବି କେୟାରଫୁଲ ରୁହନ୍ତୁ ତନୁଜା ମ୍ୟାଡ଼ାମ, ମୁଁ ଆପଣଙ୍କୁ କହିଲି। ଆଉ ମୋ କ୍ୟାନ୍ସର ଜନିକି ପରିବାରକୁ ମୁଁ ସମସ୍ତଙ୍କୁ କହୁଛି ଯେ ଯେମିତି କଡ଼ା ଜବାବ ଦେଉଛନ୍ତି ସେମିତି ଦିଅନ୍ତୁ, ଏ ମା
ତା ଜୀବନରେ ବହୁତ ଦୁଃଖ କଷ୍ଟ ସହିଲାଣି ଆଜ୍ଞା, ଆଉ ସହିବାକୁ ଧୈର୍ଯ୍ୟ ନାହିଁ, ଆଉ ଏ ମୁଣ୍ଡରେ ଏତେ ଶକ୍ତି ନାହିଁ କି ଏ କାନ୍ଧରେ ଏତେ ହାତରେ ଶକ୍ତି ନାହିଁ ଯିଏକି ଆଉ କଷ୍ଟ ବୋହି ପାରିବ। ଏ କାନ୍ଧ ପୁରା ଥକିଗଲାଣି, ଆଉ ଧୈର୍ଯ୍ୟ ନାହିଁ ମୋର, ଆଉ ଏତେ ଲୁହ ଗଡ଼େଇ ଗଡ଼େଇ ମୋ ଜୀବନଟା ପୁରା ମାନେ ସମୁଦ୍ର ପାଲଟି ଗଲାଣି ଆଜ୍ଞା। ତ କେତେ କଷ୍ଟ ସହିବା ମଣିଷ, ଆପଣ ତନୁଜା ସହିପାରିକା ଏମିତି କେତେ ଜଣ ଅଛନ୍ତି ଫାଲତୁ ଲୋକ ଯେ ମୋତେ କଷ୍ଟ ଦେଇଦେଇ ଏବେ ମୋ ପିଲାଙ୍କ ପିଛାରେ ଲାଗିଲେଣି। ତ କ'ଣ ମୁଁ ଆପଣ କେଉଁ ଭାଷାରେ ବର୍ଣ୍ଣନା କରିପାରୁନି, ମୁଁ କେମିତି ତୁମକୁ କହିବି, ତୁମେ ମଣିଷରୁ ପଶୁ ପାଲଟି ଯାଉଛ। ଭଗବାନ ମଣିଷ ଜନ୍ମ ଦେଇଛନ୍ତି, ଏତେ ସ୍ୱାର୍ଥପର ହୁଅନି। ଉପରକୁ ଉଠିଗଲା ପରେ ତଳ ସିଢ଼ିଟାକୁ ପେଲିକି ଫୋପାଡ଼ି ଦେଲେ ଉପର ତଳକୁ ଥରେ ଖସିବାକୁ ଓହ୍ଲେଇବାକୁ ପଡ଼େ, ସିଢ଼ିଟି ପୁଣି ଦରକାର ହୁଏ। ଏଇଟା ଜାଣିନାହାନ୍ତି କି ସବୁବେଳେ ଉପରେ ରହିହେବନି, ତଳକୁ ଆସିବାକୁ ପଡ଼ିବ। ଯଦି ବି ସିଢ଼ି ଦରକାର ନାହିଁ ସେ ଉପରେ ଥାଉ, ସିଢ଼ିକି ଗୋଇଠା ମାରନି। ଯାହା ଉପରେ ଚଢ଼ିକି ତୁମେ ଯାଇଛ ତାକୁ ଗୋଇଠା ମାରନି କି ଅନ୍ୟ ଦ୍ୱାରା ଗୋଇଠା ମରାଉ ନାହିଁ। ଭଗବାନ କେବେ ସହିବେନି, ଭଗବାନ ସମସ୍ତଙ୍କର ସମସ୍ତଙ୍କର ଭଗବାନ, ଚୋରର ପାପୀର ଭଲ ଲୋକର ସମସ୍ତଙ୍କର ଭଗବାନ। ଯଦି ଜଣେ ଚୋରି କରି ଯଦି ହୃଦୟରୁ ଭଗବାନଙ୍କୁ ଡାକିବ ନା ଭଗବାନ ହୁଏତ ବଞ୍ଚେଇ ପାରିବ। ଜାଣିଛନ୍ତି ନା ଧବଳେଶ୍ୱରଙ୍କ ନାଁ କାହିଁକି ଧବଳେଶ୍ୱର ହେଇଛି? ଜଣେ ଗୋଟେ କଳା ଗାଁ ବାଛୁରୀ ଟିକେ ଆଣି ଚୋରି କଲେ ଗାଁ ଲୋକ ଧରିଲେ ବୋଲି ସେ ଧବଳେଶ୍ୱର ମନ୍ଦିରରେ ପଶିକି ପ୍ରଭୁଙ୍କୁ କହିଲେ ପ୍ରଭୁ ବଞ୍ଚେଇ ଦିଅ, ଗାଁ ଲୋକ ମାରିଦେବେ, ତମେ ଏ କଳା ଗାଈ ଟିକେ ଧଳା ଗାଈ କରିଦିଅ, ଯାହା କର। ଯେତେବେଳେ ଲୋକ କବାଟ ବାଡ଼େଇ ସେ ଧବଳେଶ୍ୱର ନାଁ ସେତେବେଳେ ତାଙ୍କର ନଥିଲା, କବାଟ ଖୋଲିଦେଲେ କଳା ଗାଈଟି ଧଳା ଗାଈ ହେଇଯାଇଥିଲା ଆଜ୍ଞା। ଆଉ ସେ ଲୋକ କହିଲେ ମୁଁ ତ ଧଳା ଗାଈ ଆଣିଛି, ତେଣୁ ଲୋକମାନେ ତାଙ୍କର କିଛି କରିପାରିଲେ ନାହିଁ। ତ ସେଇଥିଲାଗି ଧବଳ ଚୋରକୁ ବି ସାହାଯ୍ୟ କରିଛନ୍ତି। ତ ସୁଧୁରି ଯାଅ, ଯେତିକି ଯାହା କରୁଛ ସୁଧୁରି ଯାଅ। ଯେଝା କର୍ମ ଯିଏ ଭୋଗିକି ଏଠି ଯିବା, ଯେଝା ସଂସାର ଯିଏ ଚଳଉଛନ୍ତି, ତମେ ନିଜ ସଂସାରରେ ନ ମାତି ଏମିତି ଅନ୍ୟ ସଂସାରକୁ କେଞ୍ଚିବା କିଛି ଦରକାର ନାହିଁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଜମା ପଚାରିବିନି, କାରଣ ଭିଡ଼ିଓଟି ମୋତେ ହିଁ ଭଲ ଲାଗିଲାନି। ଏଇଥିପାଇଁ ଯେ ମୁଁ ଗୋଟେ ଲୋକକୁ ଏତେ ପ୍ରକାର କଥା କହିଲି, ବାଧ୍ୟ ହେଉଛି ଆଜ୍ଞା କହିବାକୁ। ମୋତେ ମାରିବାନି, ମୋ ପିଲାଙ୍କୁ ମାରିଲଣି ତମେ, ମୋ ପିଲା କହିଲେଣି ଆମେ ପାଠ ଛାଡ଼ିଦେବୁ, ଯଦି ଖର୍ଚ୍ଚ ହେଉଛି ସେମାନଙ୍କର କେତେ ପଇସା କ'ଣ ଦେଇଛନ୍ତି, ମୁଁ ଇଂଲିଶ ମିଡ଼ିୟମ୍ର ICSE ବୋର୍ଡ଼ର ସେ ମୋତେ ଓଡ଼ିଆ ମିଡ଼ିୟମ୍ରେ ପକେଇ ଦିଅ, ମୁଁ ନହେଲେ ମୁଁ କିଛି ନାହିଁ, ମୁଁ ଯାଉଛି ମୂଲ ଲାଗିବି, ମୋ ପିଲା କହିଲେଣି। ଆଉ ଏ ମା ସହିବନି, ତନୁଜ ସହି, ତମେ ଗୋଟେ ମା ହେଇଛ, ନିଜ ପିଲାର ନିଜର ନିଜ ପରିବାରର ଯଦି ଶାନ୍ତି ଚାହୁଁଛ ନା, ଭଗବାନ ଯଦି ଶାନ୍ତି ଦେବେ ନା, ତାହେଲେ ଅନ୍ୟ କେମିତି ଅସୁବିଧାରେ ପକାଅନି, ଅନ୍ୟ କେମିତି ମିଛରେ ବଦନାମ ଦିଅନି, ଅନ୍ୟକୁ ଏତେ ପ୍ରକାର ଖରାପ କରି କୁହନି। ଭଗବାନ କେବେ ସହିବେନି, ମୁଁ ତ କାହାର କିଛି କରିପାରିବିନି, ମୁଁ ଜାଣିଛି ମୁଁ କାହାର କିଛି, ମୁଁ ନାହିଁ ତନୁଜ ସହିର କିଛି କରିବି, ନାହିଁ ତାକୁ ଯିଏ ଶିଖେଇଛନ୍ତି ତାହାର କିଛି କରିବି, ମୁଁ କାହାର କିଛି କରିବିନି। ମୁଁ ସାଧାରଣ ଗୋଟେ ହାଉସ୍ ୱାଇଫ୍, ମୁଁ କିଛି ନୁହଁ, ମୋର କିଛି ଗୋଟେ ମଲା କଙ୍କଡ଼ା ନେଉଟିବାରେ ମୋର ଶକ୍ତି ନାହିଁ। ଏମିତି ଭିଡ଼ିଓ କରୁଛି, କିଛିଟା ପଇସା ପାଉଛି, ମାସ ପୁରା ମେଡ଼ିସିନ୍ ଖାଉଛି, ଖାଦ୍ୟ ଖାଉଛୁ ଆମେ, ମୋ ପିଲାଙ୍କୁ ପାଠ ପଢ଼ୁଛି। ମୋର ପ୍ରଥମ ଲକ୍ଷ୍ୟ ହେଲା ମୋ ପିଲାଙ୍କୁ ମଣିଷ କରିବି, ମୋ ବାପା ମାଆଙ୍କୁ ଠିକ୍ ଟାଇମ୍ରେ ମେଡ଼ିସିନ୍ ଡକ୍ଟର ଦେଖେଇକି ରଖିବି, ମୁଁ ନିଜେ ଡକ୍ଟର ଦେଖେଇବି। ତ ମୋର ଆଲତୁ ଫାଲତୁରେ ସମୟ କଟିବା ନାହିଁ, କିନ୍ତୁ ଯେତିକି ବଦନାମ ଦେଉଛନ୍ତି ନା ବହୁତ କଷ୍ଟ ହେଉଛି। ତନୁଜା ସାଇଁ ପ୍ଲିଜ୍ ବଦଳି ଯାଅ, ନିଜର ପିଲା ଅଛି, ସଂସାର ଅଛି, ଭଗବାନଙ୍କୁ ଡର। ଉପରେ ତମେ ଶୁଣେ ମିଛରେ କହିଦେଲ ଯେ ଫୋନ୍ କରିଥିଲ ମୁଁ ତମକୁ ଏମିତି କହିଥିଲି, ତମେ କିନ୍ତୁ ବଦଳି ଯାଅ, ସେ ମିଛଟାକୁ ବି ଭଗବାନ ଦେଖୁଛି ହେଲା। ତ ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।